ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଢ଼ ବର୍ଷ ପୂର୍ବେ ଜଙ୍ଗଲରେ ଲାଗିଥିଲା ନିଆଁ, କିନ୍ତୁ ଏଯାବତେ ଜଳୁଛି ଏକ ଗଛ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ, ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟ, କାରଣ ଦୁନିଆରେ ଏମିତି ଅନେକ ଘଟଣା ଅଛି ଯାହାକୁ ଶୁଣିଲେ ବା ଦେଖିଲେ ଆଶ୍ଚର୍ଯ୍ୟ ବି ଲାଗିଥାଏ। ଉକ୍ତ ଘଟଣାର ରହସ୍ୟ କ'ଣ ହୋଇପାରିଥାଇପାରେ ତାହା କେହି ଜାଣିପାରନ୍ତି ନାହିଁ। ଏମିତି ଅନେକ ରହସ୍ୟକୁ ନେଇ ଚର୍ଚ୍ଚା ହୋଇଥାଏ। ନିକଟରେ ଏମିତି ଏକ ରହସ୍ୟ ଘଟିଛି ଯାହା ଗଛକୁ ନେଇକି ସାମ୍ନାକୁ ଆସିଛି, କାରଣ ଜଙ୍ଗଲରେ ସବୁ ଗଛ ନିଆଁ ଲାଗିଥିଲା ସତ, କିନ୍ତୁ ସବୁ ଗଛ ଲିଭିଗଲା, ଗୋଟିଏ ଗଛ କିନ୍ତୁ ଲିଭି ନାହିଁ ଆଜି ପର୍ଯ୍ୟନ୍ତ, ଯେଉଁଟା ଦେଢ଼ ବର୍ଷ ହୋଇଗଲାଣି ଜଳୁଛି। ସାଧାରଣତଃ ଆମେ ଜାଣିଛେ ଯଦି କୌଣସି ଗଛରେ ନିଆଁ ଲାଗେ ତେବେ ତାହା 2 କି 3 ଦିନ ଜଳିବା ପରେ ପୋଡ଼ି ପାଉଁଶ ହୋଇଯାଇଥାଏ, କିନ୍ତୁ ଏମିତି ଏକ ଗଛ ଦେଢ଼ ବର୍ଷ ହେଲା ନିଆଁରେ ଜଳୁଥିବା ଦେଖିବାକୁ ମିଳୁଛି, ଯାହାକୁ ଦେଖି ବର୍ତ୍ତମାନ ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଏହି ଗଛରୁ ଧୂଆଁ ବାହାରି ଆକାଶରୁ ଉଠିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ଗଛର ଯାଞ୍ଚ ପାଇଁ ଲଙ୍ଗ କ୍ୟାମେରା ଲେନ୍ସ ଆଣି ଦେଖିଥିଲେ। ସେହି ସମୟରେ ସେମାନେ ଜାଣିବାକୁ ପାଇଲେ କି ଉକ୍ତ ଗଛଟିର ନାମ ସିକୁଆ, ଯାହାକି ବହୁତ ପୁରୁଣା ଗଛ। ଏହି ଗଛଟି ଦେଢ଼ ବର୍ଷ ହେବ ଜଳୁଛି। କୁହାଯାଉଛି କି ଗଛଟିକୁ ନିଆଁ ଧରି ନେଇଥିବା ବେଳେ ବହୁତ ଧୀରେ ଧୀରେ ଜଳୁଛି, ସେଥିପାଇଁ ବୋଧହୁଏ ନିଆଁଟି ଏତେ ବର୍ଷ ହେବ ଗଛରୁ ଲିଭୁ ନାହିଁ ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଦେଢ଼ ବର୍ଷ ପୂର୍ବେ ଯେଉଁ ଜଙ୍ଗଲରେ ନିଆଁ ଲାଗିଥିଲା ସବୁ ଗଛ ଲିଭିଗଲାଣି, କିନ୍ତୁ ଗୋଟିଏ ଗଛରେ ନିଆଁ ଆଜି ପର୍ଯ୍ୟନ୍ତ ଧରିକି ରହିଛି, ଯେଉଁଟା ଗୋଟେ କି 2 ଦିନ ନୁହେଁ କି 3 ଦିନ ନୁହେଁ, ଦୀର୍ଘ ଦେଢ଼ ବର୍ଷ ହେଲା ଜଳୁଛି। କୁହାଯାଉଛି କି ଯେଉଁ ଯାଞ୍ଚ ହୋଇଥିଲା, ଯାଞ୍ଚ ପରେ ଜଣାପଡ଼ିଛି କି ନାହିଁ ଗଛଟି ବହୁତ ପୁରୁଣା, ଯେଉଁଥିପାଇଁ ବହୁତ ତା'ର ଚେର ବହୁତ ଭିତରକୁ ଯାଇଛି, ବହୁତ ଗଣ୍ଠି ହୋଇଯାଇଛି, ଯେଥିପାଇଁ ଇଏ ବହୁତ ଧୀରେ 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 ନିଆଁ ଧରିକି ଜଳୁଛି। ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କଥା। ଆପଣଙ୍କୁ କେମିତି ଲାଗିଲା ଇଏ ଯେଉଁ ଦେଢ଼ ବର୍ଷ ହେଲା ଜଳୁଛି ଗଛ, ଆପଣ ଆକୁ କେତେ ଦୂର ସତ ମାନୁଛନ୍ତି କି ମିଛ ମାନୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।